ନମସ୍କାର ସାଙ୍ଗମାନେ, ଜ୍ୟୋତି ହାସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ମୋ ଫ୍ୟାନ୍ଟା କେତେ ଅଳିଆ ହେଇଯାଇଛି, ମାନେ ଆମ ଫ୍ୟାନ୍ଟା କେତେ ଅଳିଆ ହେଇଯାଇଛି। ସବୁ ଧୂଳି ଫୁଳି ସବୁ ଲାଗିଛି, ଯେଉଁଟାକି ୟାକୁ ସଫା ନ କଲେ ହେବନି। ତ ମୁଁ ଭାବିଲି ଆଜି ସଫା କରିଦିଏ। ମୋ ପୁଅ ତ ଶୋଇ ପଡ଼ିଥିଲା, ତ ମୁଁ ଲାଗି ପଡ଼ିଲି ମୋ କାମରେ। ତ ଦେଖିପାରୁଥିବେ, ୟାକୁ ତ ପହଞ୍ଚିବନି, ତ ମୁଁ ଚେୟାର ଉପରେ ଠିଆ ହେଇକି ୟାକୁ ସଫା କରୁଥିଲି। A few moments later. Finally କିଛି ସମୟ ପରେ, କିଛି ଚେଷ୍ଟା ପରେ ମୋ କାମ ସରିଯାଇଥିଲା, ମାନେ ମୋ ଫ୍ୟାନ୍ ସଫା କରିଦେଇଥିଲି। ତାପରେ ତ ଆପଣମାନେ ଦେଖିପାରୁଥିବେ, ଏ ମୋ ପୁଅ ଏଠି ଉଠି ପଡ଼ିଥିଲା ଆଉ ଉଠିବା ମାତ୍ରେ ସେ ମୋତେ ହିଁ ଖୋଜେ। ଆଉ ଏଠି ମୋତେ କାମ କରି ସାରିଲା ପରେ ଗାଧେଇକି ପଳେଇ ଆସିଥିଲା, ମୋତେ ଭୋକ ଲାଗୁଥିଲା। ଆଉ ୟାକୁ ହିଁ ଦେଖନ୍ତୁ ଇଏ। ଆଉ ଏଠି ଢଲୁର ବାବା ମ୍ୟାଗି ବନେଇଥିଲେ। ସେ ବଢ଼ିଆ ମ୍ୟାଗି ବନାନ୍ତି, ତ କ'ଣ ହିଁ କହିବି ମୁଁ। ଦେଖନ୍ତୁ, ବନେଇଥିଲି ଦୁଇଟା, ଦେଖିଲା ବେଳକୁ ସେ ହିଁ ଖାଇ ଦେଉଛନ୍ତି। ଛାଡ଼, ଖାଇଦେଲୁ। ତାପରେ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏମାନେ କ'ଣ କରୁଛନ୍ତି। ଏମାନେ କିତ କିତ ଖେଳିବେ ବୋଲି ତାଙ୍କର ଇଏ ଗୁଡ଼ା ସବୁ ରେଡ଼ି କରୁଛନ୍ତି। ଆଉ ୟାକୁ ମୁଁ ଦେଖେଇ ଦେଉଛି, ଇଏ ହେଉଛି ମୋ ଭାଣିଜୀ, ମାନେ ମୋ ଦେଢ଼ଶାଶୁଙ୍କ ଛୁଆ, ଯିଏକି ଦେଖନ୍ତୁ କେତେ ହାଟା କାଟା ତାଗଡ଼ା ଛୁଆଟା। କ'ଣ ହିଁ କହିବି ୟାଙ୍କ ବିଷୟରେ? ଆଉ ଏଠି ସେମାନେ ଦୁଇ ଜଣ ମିଶିକି ଫୁଲ ତୋଳୁଥିଲେ ଆଉ ମୋ ପୁଅକୁ ବି ଦେଲେ ଗୋଟେ, ଯେଉଁଟାକି ଦେଖିପାରୁଥିବ ତାକୁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ସୁଟ୍ କରିଛି, ତ ମୋତେ ଗାଳି ଗାଳି ପଡ଼ିପାରେ, କାହିଁକି ନା ଇଏ ଡ୍ରେସ୍ ପିନ୍ଧିନି, ତ ସେଇଥିପାଇଁ ଗାଳି ପଡ଼ିପାରେ ମୋତେ। ତ ଏଇଠି ଆପଣମାନେ ତାଙ୍କୁ ଦେଖିପାରୁଥିବେ, କେତେ କେତେ ଖେଳୁଥିଲେ। ଏଇଟା ତାଙ୍କ ଡେଇଁବା ଖେଳିବା ସମୟ। ତ ସାଙ୍ଗମାନେ, ଆପଣମାନେ ସାନବେଳେ ଏମିତି ଖିତି ଖିତି ଖେଳୁଥିଲେ ନା ନାହିଁ, ନିହାତି କମେଣ୍ଟ କରନ୍ତୁ। ଆଉ ମୁଁ ତ ଭାଇ ଖେଳୁଥିଲି, ଆପଣମାନେ ଖେଳୁଥିଲେ ନା ନାହିଁ, ନିହାତି କମେଣ୍ଟ କରନ୍ତୁ। ତ ଆମ ଆଡ଼େ ତ ଆପଣମାନେ ଦେଖିପାରୁଥିବେ କେମିତି ବିଲ ଲଗା ସରିଲାଣି, ଆଉ କିଛିଟା ବାକି ଅଛି। ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି ଯେ ସାଙ୍ଗମାନେ, ଏଠି ମାନେ ଏଥର ମୋତେ ସେମିତି ଲାଗୁଛି ଯେ ଏଥର ବହୁତ ଜଲ୍ଦି ବିଲ ରୁଆ ସରିଗଲା। କାହିଁକି ନା ମୋତେ ତ ସବୁଥର ଲାଗେ ଯେ ଯେତେବେଳେ ବି ମୁଁ କାମ କରେ ଯେ ମୋତେ ଲାଗେ ବିଲ ରୁଆ କେବେ ସରିବ, ସେମିତି ଲାଗେ ମୋତେ। ଆମ ଘରେ ଥିଲା ବେଳକୁ ତ ସବୁଦିନ କାମ କରି କରି ମୋତେ ବିରକ୍ତ ଲାଗେ ଆଉ ମୁଁ ଭାବେ ଏଇଟା ଏଇ ବିଲ ରୁଆ ସରୁନି କ'ଣ ପାଇଁ, ମୁଁ ସେମିତି ଭାବେ। ବଟ୍ ଏଇଠି ଯେତେବେଳେ ମାନେ କିଛି କରିବାକୁ ପଡ଼ୁନି, ତ ମୋତେ ଲାଗୁଛି ଯେ ଜଲ୍ଦି ସରିଯାଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆଉ ଜଣେ ଏଇଠି, ତ ଏବେ 6ଟା ବାଜିଲାନି, ଫିର୍ ବି ଜଣେ ଏଇଠି ଥିଲା। ଦେଖନ୍ତୁ, ଆଉ ମେଘ ବି କରିଛି। ତ କିଛି ଲୋକ ଥାଆନ୍ତି କି ଜଲ୍ଦି ସରିଯାଉ ବୋଲିକିନା, ଅଧା ଲୋକ ଥାଆନ୍ତି ଥରେ ଥରେ ବହୁତ ଡେରି ସମୟ ଯାକ ସେମାନେ କାମ କରନ୍ତି। ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକଟା ଅଛି। ମୋର ଏବେ ବି ମନେ ପଡ଼େ ଯେ ଆମେ ବି ସେମିତି ସନ୍ଧ୍ୟା ଯାକ କାମ କରୁଥିଲୁ ଆମ ଘରେ ଯେତେବେଳେ ଥିଲୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ସନ୍ଧ୍ୟା ହେଇଯାଇଛି, ଆମେ ଯାଉଛୁ ଏବେ ଦୋକାନ। ତ କିଛି ସାମାନ ନଥିଲା, ଯେଉଁଟାକି ଆଣିବାର ଅଛି। ଏବେ ଯାଉଛୁ ଆମେ, ଆଣିକି ଆସିବୁ। ତ ତା ବାବା ତ ନାହାନ୍ତି, ସେ ଯାଇଛନ୍ତି ଡ୍ୟୁଟି, ମୁଁ ଏକା ଘରେ ଅଛି, ତ ମୋତେ ହିଁ ଆଣିବା ପାଇଁ ପଡ଼ିବ। ଲୋକକୁ ପଠେଇବି ଭାବୁଥିଲି, ବଟ୍ କେହି ନାହାନ୍ତି। ତ ତ ସାଙ୍ଗମାନେ, ୟାକୁ ଦେଖନ୍ତୁ, ମୋ ପୁଅକୁ ଧରି ପାରୁନି, ହେଲେ ବି ସେ ଚୁପ୍ ହେଇଛି। ଇଏ ହେଉଛି ମୋ ନଣନ୍ଦ। ତ ମୋ ପୁଅକୁ ଧରିଥିଲା, ଧରି ପାରିବନି କହିଲା, ସେଇଥିପାଇଁ ମୁଁ ଏବେ ତାକୁ ଧରିଛି। ସେ ବହୁତ ହି ଟିକେ ଓଜନ ଅଛି, ତ ସେଇଥିପାଇଁ ମୁଁ ଏବେ ତାକୁ ଧରିଛି। ଆମେ ଯିବୁ ତିନି ଜଣ। ତ ସାଙ୍ଗମାନେ, ଏଠି ଆମେ ବାହାରି ପଡ଼ିଥିଲୁ ଦୋକାନ ଆଡ଼େ। ମୋର କିଛିଟା ଜିନିଷ ନଥିଲା, ଯେମିତି ମୁଁ ଆପଣମାନଙ୍କୁ କହିଲି। ଆଉ ମୋ ପୁଅକୁ ଛାଡ଼ି ଦେଇଥିଲି ଏଇଠି, ମାନେ ମୋ ଦିଅର ଧରିଥିଲେ ଆଉ ଏଇଠି କୁକୁଡ଼ା ଦୋକାନ ପାଖରେ ଧରିଥିଲେ। ତ ଆମେ କିଣାକୁଣି କରିସାରିକି ପଳେଇ ଆସିଥିଲୁ ଘରକୁ। ଆଉ ଏଇଠି ସେମାନେ ଖେଳୁଥିଲେ, ତ ମୁଁ ବି ତାଙ୍କ ସହିତ ବସି ପଡ଼ିଥିଲି। ଆଉ ଆଜି ତ ବାବା ଜଲ୍ଦି ପଳେଇ ଆସିଥିଲେ। ଦେଖିପାରୁଥିବେ ଆପଣମାନେ, ମୋ ପୁଅକୁ ଦେଖନ୍ତୁ କେମିତି ସେ ଚଗଲା ହେଉଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି।